ଡିପ୍ଲୋମା ଇଞ୍ଜିନିୟର ପାଠ ପଢ଼ିଥିବା ମାଫିଆ ପାଖେ ଥିଲା ମେସିନ। ବ୍ରାଉନ ସୁଗର କାରବାରରେ ବ୍ୟବହାର ହୋଇଥିଲା 9mm ପିସ୍ତଲ। ଚଢ଼ଉ ବେଳେ ଖସିଗଲା ସଞ୍ଜୟ ଖୁଣ୍ଟିଆର ଭାଇ। ମୁଙ୍ଗେରରୁ ଆଣି ରାଜଧାନୀରେ ଅଣ୍ଟାରେ ଖୁସି ବୁଲୁଥିଲେ ଅଭିଯୁକ୍ତ। ଧଳା ଜହର ବେପାରରେ ବ୍ୟବହୃତ ଚକ୍ଚକ୍ କରୁଥିବା ଏହି ସେମି ଅଟୋମେଟିକ୍ ବନ୍ଧୁକଗୁଡ଼ିକୁ ଦେଖନ୍ତୁ। ନିର୍ବାଚନ ପୂର୍ବରୁ 5ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 24 ରାଉଣ୍ଡ ଗୁଳି ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 7.65mmର 4ଟି ବନ୍ଧୁକ ଓ 9mmର ଗୋଟିଏ ବନ୍ଧୁକ ଠାବ ହୋଇଛି। ଡିପ୍ଲୋମା ଇଞ୍ଜିନିୟରିଂ ପାଠ ପଢ଼ିଥିବା ଖଣ୍ଡଗିରି ଥାନା ତରକନ୍ତରାର ସୁରଜ ପରିଡ଼ା ଓ ବାଲେଶ୍ୱର ସୋରର ତପଧର ନାୟକଙ୍କଠାରୁ 2ଟି ବନ୍ଧୁକ ଜବତ ହୋଇଥିବାବେଳେ ମୁଖ୍ୟ ଅଭିଯୁକ୍ତ ସୁବ୍ରତ ଖୁଣ୍ଟିଆ ଓରଫ ବବ୍ଲୁ ଫେରାର ହୋଇଯାଇଛି। କିଛି ଦିନ ତଳେ ମୋରମ ମାଫିଆ ସଞ୍ଜୟ ଖୁଣ୍ଟିଆକୁ ଗିରଫ କରିବା ସହ ତାଠାରୁ ଅତ୍ୟାଧୁନିକ କାର୍ବାଇନ୍ ଜବତ ହୋଇଥିଲା। ସୁବ୍ରତ ହେଉଛି ସଞ୍ଜୟର ସାନ ଭାଇ। 2023ରେ ଟ୍ୱିନ୍ ସିଟିରୁ 38ଟି ବନ୍ଧୁକ, 2024ରେ ଏଯାବତ 17ଟି ବନ୍ଧୁକ ଜବତ କରିଛି କମିଶନରେଟ୍ ପୁଲିସ। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୋଧର ନାୟକ। ମୋଟ 5ଟି ସେମି ଅଟୋମେଟିକ୍ ୱେପନ୍, ଅଟୋମେଟିକ୍ ପିସ୍ତଲ ସେଇଟା ସିଜ୍ କରାଯାଇଛି। 24 ରାଉଣ୍ଡ ଲାଇଭ୍ ବୁଲେଟ୍ ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି, ଯାହା ପାଖରୁ 3ଟା ତାଙ୍କ ଘରୁ ସିଜ୍ ହେଇଛି, ସିଏ ହେଉଛନ୍ତି ବବ୍ଲୁ ଆଲିଆସ୍ ସୁବ୍ରତ ଖୁଣ୍ଟିଆ। ସିଏ ଏବେ ବି ଫେରାର ଅଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ଆମର ୟୁନିଟ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014 ମସିହାରେ ଆରମ୍ଭ ହୋଇଥିଲା ଅପରେସନ୍ ବ୍ଲାକ୍ ସ୍ମୋକ୍। କ୍ୱିକ୍ ଆକ୍ସନ୍ ଟିମ୍ ଏହାର ତଦନ୍ତଭାର ନେବା ସହ ସେହି ବର୍ଷ 93ଟି ମାଉଜର ଓ 249 ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହ 63ଟି ମାଉଜର ସହ 162ଟି ଅଫୁଟା ଗୁଳି ଜବତ ହୋଇଥିଲା। 2016ରେ 122ଟି ମାମଲା ରୁଜୁ ହେବା ସହ 99ଟି ମାଉଜର ଓ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। ତେବେ 3 ବର୍ଷରେ 378 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ମନରେ ଛନ୍କା ପୁରାଇଥିଲା QAT। ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ସଂଗଠିତ ଅପରାଧକୁ ମାତ୍ ଦେବାକୁ ଯାଇ ବିଗତ କିଛି ଦିନ ଭିତରେ ନିଶା ମାଫିଆ, ବନ୍ଧୁକ ବେପାରୀ ଓ ଜମି ଦଲାଲଙ୍କ ନିଦ ହଜାଇ ଦେଇଛି। ଆଗାମୀ ଦିନରେ ଏହି ଅପରେସନ୍ ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି ପୋଲିସ କମିଶନର। ଆମର 2023 ମସିହାରେ ଉଭୟ କଟକ ଆଉ ଭୁବନେଶ୍ୱରରେ ମିଶିକି ଟୋଟାଲ 38 ଫାୟାର ଆର୍ମସ୍ ରିକଭର ହୋଇଥିଲା, ସିଜ୍ ହୋଇଥିଲା। ଏବଂ 2024ରେ ଏଇ 5ଟାକୁ ମିଶାଇ କଟକ ଏବଂ ଭୁବନେଶ୍ୱରରେ ମିଶାଇକି ଟୋଟାଲ 17 ଆର୍ମସ୍ ସିଜ୍ ହୋଇସାରିଛି। ପାଉଡର ବେପାର ସହ ଅଭିଯୁକ୍ତଙ୍କ ଗୋ ଚାଲାଣ, ମୋରମ ଚୋରା ଚାଲାଣ ଓ ଅପହରଣରେ ଲିଙ୍କ ଥିବା ସୂଚନା ମିଳିଛି। ଆଗାମୀ ଦିନରେ ରିମାଣ୍ଡରେ ଆଣି ଅଡୁଆ ସୂତାର ଖିଅ ଖୋଜିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ ଦିନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।